ନିଅ ଖାଅ। ମୋର ତ ଇଚ୍ଛା ହେଉଛି ତୁମକୁ ବିଷ ଖୁଆଇ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ପାଇଁ ପ୍ରସାଦ ଖାଅ। ଏବେ ଯାଏଁ ଝିଅଟି ବାଟକୁ ଆସିଲା, ବହୁତ ବଡ଼ ବଡ଼ ହେଉଥିଲା, ଏବେ ଠିକ୍ ମୁଢ଼ି ହେଇକି ରହିଲା। ମୁଁ ଭଗବାନଙ୍କୁ ବିଶ୍ୱାସ କରେନି, ତେଣୁ ଏସବୁ ମୋଠୁ ଦୂରେଇକି ରଖ। ତମେ ତ ମୋର ପତି ପରମେଶ୍ୱର, ତେଣୁ ପତିଙ୍କ ମଙ୍ଗଳ କାମନା କରି ତାଙ୍କୁ ଆଳତୀ ଦେବା ପତ୍ନୀର କର୍ତ୍ତବ୍ୟ। ନିଅ ଆଳତୀ ଗ୍ରହଣ କର। ନାଇଁ କଲି ନା, ମୁଁ ଆଳତୀ ଗ୍ରହଣ କରିବିନି। ନେଇଯାଉ ଏ ଆଳତୀ ମୋ ପାଖରୁ। ଉପ୍ସ ସରି, ଏ ଝାନ୍ସୀ ରାଣୀ, ନିଜ ସୀମା ଭିତରେ ରହ। ଶିବା ସାଙ୍ଗରେ ପଙ୍ଗା ନେବାକୁ ଚେଷ୍ଟା କରନି। ନିଆଁକୁ ଆଣିକି ଯେତେବେଳେ ଅଣ୍ଟିରେ ପୁରେଇଛ, ତମେ ନିଜେ ପଡ଼ି ହେବନି ଯଦି ତ ଆଉ କିଏ ପଡ଼ି ହେବ। ଏଇଟା ତ କେବଳ ଆରମ୍ଭ ହେଲା, ଆଗକୁ ଆହୁରି ପ୍ରସ୍ତୁତ ରହିଥାଉ। ପୂଜା ନିଅ, ଭୋଗ ନିଅ, ଶିବକୁ ଦିଅ, ଆଉ ତାପରେ ତମେ ବି ଟିକେ ପାଇଁ ନିଅ। ଦିଅ ମୋତେ ଦିଅ। ଆଳତୀ ତ ଗ୍ରହଣ କରିନେଲି, ନିଅ ଏବେ ଭଗବାନଙ୍କୁ ପ୍ରସାଦ ବି ଖାଅ। ନିଅ ପ୍ରସାଦ ଖାଅ। ମୋର ତ ଇଚ୍ଛା ହେଉଛି ତୁମକୁ ବିଷ ଖୁଆଇ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ପାଇଁ ପ୍ରସାଦ ଖାଅ।